पंदर वर्षर विधायक राज्य सरकार पूर्वतन मंत्री तथा प्रभावशाली नेता समीर रंजन दास सबुबले सरकारी दलर योजना और सुशासन कथा बखाणुवा समीर दास निज निर्वाचन मंडली निमापड़ा केते विकास कार्यक्रम को पहुंचाई पारी चलतु निमापड़ा जीवा आउ मापिबा विकासर सतमिछ को 2024 साधारण निर्वाचन पर 6 महीने से कम समय ले निमापड़ा निर्वाचन मंडल में पिक्चर कौन है बराबर देखा मिलला ये किसी दिन पूर्वर दृश्य निज निर्वाचन मंडल में ही हटहटा विधायक समीर दास निमापड़ा ब्लॉक छणीजंग पंचायत चारिमौजा अंचल समीर दास भित्तिप्रस्तर स्थापन पर जाता बेले केमी हटहटा करवाचन मंडल लोक स्वागत बदल में समीर दास को शुणा को मिलता गोप्याकरणारा खुलम खुला लोकों रोषर शिकार हो फेरी विधायक तथा पूर्वतन मंत्री समीर दास शुभ दिवच नोमिनी समस्ते आस बारटा बेलू फाइनाल ना हो फाइनाल आउली के फाइनाल कल आम तो सब रोड नबू ना आम रोड जो अधाई से आम रोड करूँ से गोटे पटू भाई आम आसतु आम अभोग कि कथ ना भाईना को आम अभोग कलु तुम आम आस रास्ता देख कौन असुविधा लोक कौन अनुभव करनशन करूँ से बाबद आम ब्लक घेरव करूँ तहसिल करूँ थाना घेरव करूँ से बाबद आम दाबी पूर्ण ना पर्यटन आम छाड़बुन जो कथा एति अटकिन सारा निमापड़ा विशेषकर गोप एरिया एवं समीर गुंडा बाहन आतंक थरहर मंदीप पाइकराय सीतापल्ली शेख देवाशीष साहू रमण पट्टनायक निमापड़ार पावरफुल विधायकों छत्र छायारे बीजेडी नेता गुंडा गर्ती बीजेडी नेत्री ज्योत्सनारायणी नायक दलर पदयात्रा गोप जाते समय गोप कुशपुर में बीजेडी नेत्री गाड़ी को अटकई समीर दासों गुंडा बाहन बीजेडी नेत्री ज्योत्सनारायणी नायकों अश्लील भाषा गाड़गुलज करने गाड़ी में शंख चिह्न लग बुले चलीदेबू बोली धमक देते समीर दासों निर्देश में गुंडा बाहन आक्रमण करजेडी नेत्री पुलिस लिखित अभियोग करते निकटने जड़े सांबादिकों आक्रमण करोप बीजेडी पर्यवेक्षक मंदीप पाइकराय पुलिस अभियोग पर भी सांबादिक सुभाष सेनापति हत्या धमक देते मंदीप या पूर्वर बीजेडी नेता राधेश्याम अपहरण अनुसूचित जाति जनजाति गाड़गुलज और हत्या धमक अच्छी समीर दासों गुंडा नारे एत सबू अपराध अभोग पर भी विधायकों छत्र छारे रही मौज कर समीर दासों गुंडा बाहन ये जो मंदीप पाइकराय जी यहाँ बर्तमान 8 मकदमा गोप निमापड़ा भितर होता बेले पुलिस कार्यानुष्ठान संपूर्ण सुन सी माड़ मारे अश्लील व्यवहार करेंगे सांबादिकों मोबाइल छड़े सांबादिक पिटे जनसाधारण पिटे जदि कि एतला दे पुलिस सांगे सांगे सुरक्षा देवाई पालटा अभियोग रखा सहित पालटा मकदमा भी करशपुर आमर मान्यवर विधायक समीर रंजन दास पठे सी कहले कहीकि आमको आक्रोशमूलक विभिन्न प्रकार अश्लील भाषा गाड़गुलज कले गंडगोल कले मारिदेपी भी धमक भी देखते पो ब्लक भितर आपको जो भी देखू आपन को गाड़ी सह आपको जीवंता जलदेबू निमापड़ा निर्वाचन मंडल क्रमगत तीन थर विधायक भाव निर्वाचित हो गणशिक्षा विभाग भाई गुरुत्वपूर्ण दायित्व नहीं विधायक समीर दास स्वर्गत धर्मेन्द्र साहू का आत्महत्या पर बद पड़े विधायक समीर दास निजे पूर्वतन स्कूल और गणशिक्षा मंत्री तथा निमापड़ा विधायक समीर दासों ना भी सांघातिक अभियोग आत्महत्या करितबा बीजेडी नेता धर्मेन्द्र साहू गौड़ी भाइराल होता जो से अभियोग करते पत्नी को समीर दास निशा दे वीडियो कराइले ब्लैकमेल कर राजू नायक समीर दास मंत्री पद जा तदंत परिसर को आसी नाहंती समीर
ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧର ଶିକାର ହେଉଛନ୍ତି, ପ୍ରଶ୍ନ କଲେ ପୁମ୍ ଫେରି ଦେଉଛନ୍ତି। ସେପଟେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ସମୀର ଦାସଙ୍କ ତଦନ୍ତ ପରିସରକୁ ନେବା ପାଇଁ ଦାବି କରିଥିଲେ ଧର୍ମେନ୍ଦ୍ରଙ୍କ ପତ୍ନୀ। ନିହାତି ଭାବରେ ସେ ଆସିବା ଦରକାର, ତାଙ୍କୁ ପୋଲିସ ତଦନ୍ତ ପରିସରକୁ ଟାଣିବା ଦରକାର, ଆଉ ସିଏ ୟାର ପ୍ରଶ୍ନର ଉତ୍ତର ଦେବା ବି ମୁଁ ଭାବୁଛି ଠିକ୍ ହେବ, ବେଟର ଆନ୍ସର କମିଶନର ଦେବେ, ସେ କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣୁନାହାନ୍ତି। ସମୀର ଶିକ୍ଷାମନ୍ତ୍ରୀ ଥିବା ସମୟରେ ଅନେକ ବେନିୟମ କାର୍ଯ୍ୟ ଦ୍ୱାରା ଶିକ୍ଷାନୁଷ୍ଠାନଗୁଡ଼ିକ ଅନାବଶ୍ୟକ ସ୍ଥଳେ ମିଶ୍ରଣ କରାଯିବା ଓ ନିଯୁକ୍ତି କ୍ଷେତ୍ରରେ ଅନେକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସେହିପରି ନିମାପଡ଼ା ଗୋପରେ ମାତ୍ରାଧିକ ପିସି କାରବାରରେ ସାମିଲ ରହି ନିଜର ଆଧିପତ୍ୟ ବିସ୍ତାର କରିଥିବା ବିଧାୟକଙ୍କ ଅବସ୍ଥା ସାଂଘାତିକ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପରେ ଗୋପ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଉପନିର୍ବାଚନରେ ବିଜେଡିକୁ ପରାସ୍ତ ହେବାକୁ ପଡ଼ିଛି। ମାମଲାରେ ସମୀର ଦାସଙ୍କ ମନ୍ତ୍ରୀ ପଦବୀ କଟିଥିଲା। ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ତାଙ୍କର ଖାଲି ଲୁଟପାଟ କରିବା, ପଇସା ରୋଜଗାର କରିବା ଗୋଟିଏ ବାଟ, ଆଉ କାହାର ବିକାଶ କରିବାକୁ ତାଙ୍କର ଇଚ୍ଛା ନାହିଁ, କରିନାହାନ୍ତି ମଧ୍ୟ। ସାଧାରଣ ଲୋକ ସିଏ ଗୋଟେ ହାୱାରେ ଭୋଟ୍ ପାଉଛନ୍ତି, ଶଙ୍କ ହାୱାରେ ମୁଁ ଭୋଟ୍ ପାଉଛି, ଲୋକଙ୍କର କାମ କଲେ କେତେ ନକଲେ କେତେ, ତେଣୁ ସିଏ କାମ ପ୍ରତି ଆଗ୍ରହ ନାହିଁ। କି ସାଧାରଣ ଲୋକଙ୍କର ଶହ ଶହ ଯୁବକ, ହଜାର ହଜାର ଯୁବକ ଏଠି, ସେମାନେ କେମିତି କର୍ମସଂସ୍ଥାନ ପାଇବେ, ଯୁବକ ଯୁବତୀମାନେ କର୍ମସଂସ୍ଥାନ ପାଇବେ, ତା ପାଇଁ ତାଙ୍କର ଚିନ୍ତା ନାହିଁ। ଯେମିତି ଚୀନ୍ର ଦୁଃଖ ହୋୟାଙ୍ଗ ନଦୀ, ସେଭଳି ନିମାପଡ଼ାର ଦୁଃଖ ହେଉଛି ଧନୁଆ। ନଦୀରେ ବନ୍ୟା ଆସିଲେ ପଞ୍ଚାୟତବାସୀ ନାହିଁ ନଥିବା ହଇରାଣ ହୁଅନ୍ତି, ହେକ୍ଟର ହେକ୍ଟର ଚାଷ ଜମି ପନିପରିବା ଚାଷ ନଷ୍ଟ ହୁଏ। କିନ୍ତୁ ଆଜି ପର୍ଯ୍ୟନ୍ତ ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର ହୋଇପାରିଲା ନାହିଁ। କୃଷି କ୍ଷେତ୍ରରେ ବେଶ ଅଗ୍ରଣୀ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଆଉ ଏକ ସମସ୍ୟା ଶୀତଳ ଭଣ୍ଡାର। ନିମାପଡ଼ାର ଶୀତଳ ଭଣ୍ଡାରଟି ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ବିଶେଷ କରି ବଳଙ୍ଗା ଅଞ୍ଚଳକୁ ରାଜ୍ୟର ଅନ୍ୟତମ ପନିପରିବା ହବ୍ କୁହାଯାଉଥିଲେ ବି ସେଠାରେ ବି ଚାଷୀଙ୍କ ଅବସ୍ଥା କହିଲେଣ ସରେ। ନିମାପଡ଼ାରେ ପରିବା ବ୍ୟବସାୟୀଙ୍କ ପାଇଁ ସ୍ଥାୟୀ ପରିବା ମାର୍କେଟ ହୋଇପାରିଲା ନାହିଁ, ଯାହାଦ୍ୱାରା ପରିବା ବ୍ୟବସାୟୀ ବିପଦ ସଂକୁଳ ଅବସ୍ଥାରେ ବ୍ୟବସାୟ କରୁଛନ୍ତି। ତିନିଥର ବିଧାୟକ ଥିବା ଭିତରେ ଯେଉଁ ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ, ବଡ଼ ସମସ୍ୟା ହେଉଛି ଧନୁଆ ନଦୀର ସ୍ଥାୟୀ ପ୍ରତିକାର, ତାହା ଆଜି ସେ ବିଫଳ, ଗୋଟେ ବି କିଛି କାମ କରିପାରିଲେ ନାହିଁ। ବଳଙ୍ଗା ଭଳି ଏକ ମାନେ ଯେଉଁଠି ଆମର ପନିପରିବା ଚାଷ ବହୁତ ହୁଏ, ସେଠି ମଧ୍ୟ ଗୋଟେ କୋଲ୍ଡ ଷ୍ଟୋରେଜ୍ କରିବେ ବୋଲି କହିଥିଲେ, ସେଠି ମଧ୍ୟ ସେ ବିଫଳ ହେଇଛନ୍ତି। ଇଏ ଏକ କୃଷି ପ୍ରଧାନ ଅଞ୍ଚଳ, ଏଠୁ କୃଷକମାନଙ୍କ ଦ୍ୱାରା ଉତ୍ପାଦିତ ଶସ୍ୟକୁ ଶୀତଳ ଭଣ୍ଡାରରେ ସୁରକ୍ଷିତ ଭାବରେ ରହିଲେ କୃଷି ତା'ର କୃଷକ ତା'ର ପ୍ରାପ୍ୟ ଦୁଇ ପଇସା ପାଇବା କଥା, କିନ୍ତୁ 15 ବର୍ଷ କ୍ଷମତାରେ ରହିଲା ପରେ ବରଂ ସେ ଶୀତଳ ଭଣ୍ଡାର ନଷ୍ଟ ହୋଇଗଲା, ଏବଂ ସେ ଶୀତଳ ଭଣ୍ଡାର କଥା ଚାଷୀଙ୍କ ମନରେ ଘୋର କ୍ଷୋଭ ଅଛି, ଯେଉଁଥିପାଇଁ ସେ କଥା ନିର୍ବାଚନରେ ଗୋଟେ ମୁଖ୍ୟ ଇସ୍ୟୁ ହେବ। ବହୁ ଗାଁରେ ଏବେ ବି ଲୋକେ ଅବାଟକୁ ବାଟ କରି ଚାଲିଛନ୍ତି, ଏଯାଏଁ ଅନେକ ଗାଁକୁ ରାସ୍ତା ନାହିଁ। ନିମାପଡ଼ାଠାରେ ଏକ ବ୍ୟୟବହୁଳ ବସ୍ଷ୍ଟାଣ୍ଡ ନିର୍ମାଣ ହେଲା, କିନ୍ତୁ ସେହି ବସ୍ଷ୍ଟାଣ୍ଡଟିରେ ଆଜି ପର୍ଯ୍ୟନ୍ତ ବସ୍ ଅଟକିଲା ନାହିଁ। ବର୍ତ୍ତମାନ ବସ୍ଷ୍ଟାଣ୍ଡଟି ନିଶାଡ଼ିଙ୍କ ଆଦ୍ୟାସ୍ଥଳୀ ପାଲଟିଛି, ସେଠାରେ ଥିବା ମାର୍କେଟ କମ୍ପ୍ଲେକ୍ସଟି ଜନତାଙ୍କ ଉଦ୍ଦେଶ୍ୟରେ ବ୍ୟବହାର ହେଲା ନାହିଁ। କ୍ଷୀର ଉତ୍ପାଦନ ପାଇଁ ନିମାପଡ଼ାର ପୋମୁଲ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଆଜି ପୋମୁଲଟି ଦୀର୍ଘ ବର୍ଷେ ହେବ ବନ୍ଦ ହୋଇପଡ଼ିଛି। ଏଠାରେ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା ନଥିବା ହେତୁ ବର୍ଷାଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ସ୍ଥାନୀୟ ବାସିନ୍ଦାଙ୍କୁ। ବରିଷ୍ଠ ନାଗରିକମାନଙ୍କ ପାଇଁ ଚିତ୍ତ ବିନୋଦନ ପାଇଁ କୌଣସି ସୁବ୍ୟବସ୍ଥା ନାହିଁ। ଯେଉଁଠି ଆପଣ ଗଳି କରନ୍ତି ପ୍ରତି ୱାର୍ଡକୁ ଯିବେ, ବର୍ଷା ଟିକେ ଯେଉଁଠି ହେଲେ ସବୁଠି ପାଖାପାଖି ପାଦେରୁ ଆଠ ହେଲେ ପାଣି, କୌଣସି ମାନେ ଚାଲିକି ଗୋଟେ ସାଧାରଣ ଲୋକ ଯାଇପାରିବ ନାହିଁ ସେଥିରେ ଇଏରେ, ଏମିତି ଦୁର୍ଦଶା ଆମେ ଏନ୍ଏସିରେ କେବେ ବି ଆମେ ଦେଖିନଥିଲୁ। ନିମାପଡ଼ା ଏନ୍ଏସିରେ ସମସ୍ତ ପ୍ରକାର ଭିତ୍ତିଭୂମି ଥିବା ସତ୍ତ୍ୱେ ସ୍ଥାନୀୟ ନେତୃତ୍ୱଙ୍କ ଆନ୍ତରିକତା ନଥିବା ହେତୁ ଆଜି ପର୍ଯ୍ୟନ୍ତ ସବ୍ ଡିଭିଜନ ଘୋଷଣା ହୋଇପାରିଲା ନାହିଁ। 50 ବର୍ଷ ପୂର୍ତ୍ତି ପାଳିତ ହୋଇଥିବା ନିମାପଡ଼ା ଏନ୍ଏସିର ସମସ୍ତ ୱାର୍ଡ ଅବସ୍ଥା କହିଲେଣ ସରେ। ଗୋଟେ ସାମାନ୍ୟ ଜ୍ୱର ରୋଗରେ ଯଦି ଗୋଟେ ରୋଗୀ ଆସୁଛି, ତାକୁ ତୁରନ୍ତ ଡିସଚାର୍ଜ ଭୁବନେଶ୍ୱର କ୍ୟାପିସାଇଡ଼ ହସ୍ପିଟାଲ କରାଯାଉଛି, ତେଣୁ ଏଠି ଦୁର୍ଭାଗ୍ୟଜନକ ନାହିଁରେ ନାହିଁରେ ଚାଲିଛି। ପୁରା ନିର୍ବାଚନ ମଣ୍ଡଳୀରେ ଆଣ୍ଠେଇ ପଡ଼ିଛି ବିକାଶ, ହେଲେ ଏପଟେ ବିଧାୟକ ବିକାଶ ଛାଡ଼ି ଏବେ ଦବଙ୍ଗିରି କୋହ୍ଲାଇଛନ୍ତି, ଯେଉଁଥିରେ ସାରା ନିର୍ବାଚନ ମଣ୍ଡଳୀରେ ଏବେ ଅସନ୍ତୋଷ ଜୋର। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ୟା ଅନେକ, ସମାଧାନ ହେଉଛି ସତ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ଏଥର ଜନତାଙ୍କ ମୁଡ୍ ପୁନରାବୃତ୍ତି ନୁହେଁ, ପରିବର୍ତ୍ତନ। ନିମାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରଦ୍ୟୁମ୍ନ ବେହେରା ଅର୍ଗସ୍ ନ୍ୟୁଜ୍।
जदि आपण को आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।